ମୁଁ ଛିଡ଼ା ହେଇ ତୋ ପାଖରେ ମତର ମତର ହଉଛି ସେ ଟୋକା ଖାଇ କୋଉଠି ହେଲାଣି ବାପା କଣ କହିଲେ ଶୁଣିପାରିଲୁ ଯାଉଛି କୋଉଠି ମୂଳ ଲାଗି ପଇସା ଆଣିବି ନହେଲେ ନଈରେ ବୁଡ଼ିକି ମରିବି ଏମିତି କଣ କହୁଛୁ ବାପା କଣ ଦୀପଦ କହିଦେଲେ ତୁ ସେଇଥିପାଇଁ ତାଙ୍କର କଥା କହିବାକୁ ଯାଉଛୁ ଏ ବୋଉ ଲୋ ମୁଁ କଣ ସତରେ ମରିବାକୁ ଯାଉଥିଲି ଲୋ ନଈରେ ତ ଆଖିରେ ପାଣି କିଏ ଟଙ୍କା ଚାଲୁ ମୁଁ ଏତେ ବଡ ମଣିଷଟେ ଲୋ ନଈରେ ବୁଡ଼ିକି ମରିବି କେମିତି ବାପା ତୁ ମୋ ଉପରେ କାହିଁକି ରାଗୁଛ ମୁଁ କଣ ଜାଣିବି ହେଲେ ରାଗିଲେ ମୁଁ କଣ କରିବି ମତେ ତ ଖେଳିଆ ବୁଲିଆ ଛଡା କିଛି ଭଲ ନାହିଁ ଆଉ ତୁ ଯାଉନୁ ଖେଳିବୁ ଏ ବୋଉ କଣ କହିଲା ଆଉଥରେ କହିଲୁ ଯା ଯା ଖେଳିବୁ ଯା ସୁମତି ଲୋ ତାକୁ କିଣିଦେ ଗୋଟେ ନୂଆ ମୋଟର ସାଇକେଲ କିଣିଦେ କହିବେ କ୍ଷୀର ବିନା ପଇସା ରଖିଛି ମୋ ପୁଅ ପାଇଁ ଗୋଟେ ଫଟୋ ଫଟିଆ କିଣିଦେ ସେ ଫଟୋ ଫଟିଆ ପଛରେ ତୋ ପୁଅ ଗାଁ ସାରା ଟୋକା ଟୋକି ଦିବତେ ନିଶ୍ଚି ପାନ ଲଗେଇବ କିଣିଦେ ଏଇ ପିଲାଟା ଆସ୍ତେ ଆସ୍ତେ ବଡ ହେଇଗଲି ତମେ ତାକୁ କାହିଁକି ସବୁବେଳେ ପାଟି କରୁଛ ମୁଁ କିଛି ଜାଣିପାରୁନି ସୁମତି ତାକୁ କେତେ ବୟସ ହେଲାଣି ତୁ ଜାଣିଛୁ କେତେ ବୟସ ବିତିଥିଲା ସେଟା ଏବେ ବି ମୋରି କୋଳରେ ଶୁଛି ମୋରି ହାତରୁ ଖାଉଛି ଆଉ ମୋ ଗୀତ ନ ଗାଇଲେ ତା ଆଖିକୁ ନିଦ ଆସୁନି ଏଇ ତମକୁ ମୋ ରାଣ ତମେ ଯାହା ଗାଳି ଦେବା କଥା ମତେ ଦବ ହେଲେ ମୋ ପୁଅକୁ କିଛି କହିବନି ହେଲା ବଡ ପିଲା ହଉଛି ନା କିଛି କହିବନି ମୋ ରାଣ ନମସ୍କାର ମାଉସୀ ନମସ୍କାର ମଉସା ବାବା ସୁଦାମ ଇଏ କଲେଜ ଖେଳିବାକୁ ଚାଲିଗଲା ମୁଁ କଣ୍ଢେଇ ତାକୁ ଆସିନଥିଲି ମାଉସୀ ଆଉ କୁଆଡେ ଆସିଲୁ ଆଉ କୁଆଡେ ଆସିଛୁ ତୁ ମୁଁ ଆସିଛି ମୋ ଭଉଣୀ ରାଧାର ବାହାଘର ବିଷୟରେ କଥା ହବାକୁ ସୁଦାମ ତୋ ଭଉଣୀ ରାଧାର ବାହାଘର କୋଉଠି ଠିକ କରୁଛୁ ନା ସେଇଥିପାଇଁ ତ ଟିକେ ଆସିଛି ମଉସା ଆମ ପାଖକୁ ଆସିବା କଣ ଦରକାର ଥିଲା କହିଲୁ ଆଉ ତୁ ଏଠି ଘଟୁଛୁ ତ ମନସା ଆମ ଗୌରହରି ପାଖକୁ ଯାଇଥାନ୍ତୁ ଆଉ ସିଏ ଚାହିଁଲେ ତୋ ଭଉଣୀ ବାହାଘର କଣ ଅଟକି ଯାଇଥାନ୍ତେ କଥାଟା ତାଙ୍କ କଥା ନାହିଁ ମଉସା ଆଉ କଥାଟା ଅଛି ପରା ତମ ପାଖରେ ଇରେ ସୁଦାମ କଥାଟା ଗୋଟେ ଖୋଲିକି କଣ କରିଛୁ କଥା କଣ କି ମାଉସୀ ତମେ ମୋ ରାଧାକୁ ତମେ ମୋ ରାଧାକୁ ବୋହୁ କରିନିଅ ମୋ କନେଇ ଶୁଣୁଛ ରାଧା ଆମ କନେଇ ସହିତ ବାହାଘର ଯାଉଛି ସୁମତି ରାଧା ସହିତ କଣ୍ଢେଇର ବାହାଘର କେବେ ହେଇପାରିବନି ମନା କରୁଥିଲି ମଉସା ହାତ ଓ ବୁଝିଲି ଆପଣ ଯୌତୁକ କଥା କହୁଛନ୍ତି ତ ଦେବି ମଉସା ଆପଣଙ୍କ ମୋ ଭଉଣୀର ସୁଖର ଭବିଷ୍ୟତ ପାଇଁ ଆପଣଙ୍କର ଯାହା ଯାହା ଦରକାର ମୁଁ ସବୁ ଦେବି ଆପଣ ମନା କରନ୍ତୁ ମୁଁ ଆପଣଙ୍କ ହାତ ଯୋଡୁଛି ଆଉ କାହିଁକି ପଥର ଉପରେ ମୁଣ୍ଡ ପିଟୁଛୁ ମୁଣ୍ଡ ରକ୍ତ ଛାଇ ବସିଲା ହେଲେ କିଛି ଲାଭ ହବନି ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି ଇଏ ରାଧା ସହିତ କଣ୍ଢେଇର ଯୋଡି ତମେ ସହର ମାନିବ ତମେ କାହିଁ ମନା କରୁଛି ଏଇଥିପାଇଁ ଯେ ରାଧା ଭଳି ଝିଅ ହାତରୁ ବହୁ ବର୍ଷା ଖାଇବା ପାଇଁ ଶ୍ୱଶୁର ହିସାବରେ ମୁଁ ଅଯୋଗ୍ୟ ରାଧା ଭଳି ଝିଅ ହାତରୁ ବହୁ ପଇସା ଖାଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ସୁମତି ତୁ ଟିକେ ଚୁପ୍ ହେଇଯା କହୁଛି କାହିଁକି ଚୁପ୍ ହେବି କଣ ପାଇଁ ଚୁପ୍ ହେବି ଏଇଟା ମୋ ପୁଅର ସୁଖ ଭବିଷ୍ୟତ କଥା ଏଇଟା ହଉଛି ମୋ ମା ନିକଟର କଥା ମୁଁ କିଛି ଶୁଣିବିନି ଶୁଣିବନି ରାଧା ସହିତ କଣ୍ଢେଇର ବାହାଘର ହବ ଏଇଟା ହଉଛି ବଡ କଣ୍ଢେଇ ପାଇଁ ନିଷ୍ପତ୍ତି ନେବାକୁ ତୁ କିଏ ମୁଁ ତା ମା
माँ ही तू माँ बनी देखो तो हिसाब में मुगल का पान हो कौन सही যদি মাছ নথই পড়ুতে তারা রশি নগরী আত্মহত্যা করিব আগো দেখি হতো আমি সইছি এই মান নিরক্ষর ব্রহ্মত্ব মন্দিরে মুদেই মুখে বঞ্চি পারিবেনি এইটা বি মোর শাশ্বততা কিছু বুঝতে পারিনি অবশ্য বাহার কথা শুনে মোর সাথে হঠাৎ রাগি করে পড়বে ওর ভুলে যাইছো তুমি ক্ষমা করে দিও নাই গো দেখতে তো আর কিছু ভুল নাই কথা করকে মগটিটা হুন্ডা নিবুধিয়া বোকাটা ভালো মন্দ সে কিছু জানেনি কালে রাধামণি ঝিଅକୁ ବାହା ହେଲେ ତା ଭବିଷ୍ୟତ ନଷ୍ଟ ହେଇଯିବ ମସିନା ମା ବୋଲି ମୋ ପୁଅକୁ ଟେକିକି କହୁଛି ହେଲେ ସେ ପରା ବାପା ମୋର ହୁଣ୍ଡା ନିର୍ବୁଦ୍ଧିଆ ପଡ଼କୁ ସେ ସହିବେ କେମିତି ଏଇ ଧରିବେ ରାଧାମଣି ଝିଅ ହାତରୁ ବହୁ ବୟସ ଖାଇବା ଆମ ଭାଗ୍ୟରେ ନାହିଁ ତାମାନେ ମୋ ରାଧା କଣ କଲେ ତୁ ବାହା ହେଇପାରିବୁନି ସେମାନଙ୍କ ମିଳାମିଶା ଭଲ ପାଇବା ଛୋଟା ମଜା ସବୁ ଭୁଲ ସବୁ ଭୁଲ ତୁ ରାଧାକୁ କହିବୁ ସେ କନ୍ଧେଇକୁ ଭୁଲିଯିବ କାହିଁକି ନା ଆମେ ଏମିତି ଏକ ପରିସ୍ଥିତିରେ ପଡ଼ିଯାଇଛୁ ଯେ କନ୍ଧେଇ ପାଇଁ ଆଉ କିଛି ନିଷ୍ପତ୍ତି ଆମେ ନେଇପାରିବୁ ମୋର ତାକୁ ଆଶୀର୍ବାଦ କରୁଛି ସେ ଯୋଉଠି ଥାଉ ଯେମିତି ଥାଉ ଭଲରେ ଥାଉ ଆଉ ଖୁବ୍ ଶୀଘ୍ର ବାହାସାହା ହେଇ ତା ଶାଶୁ ରାଧାଙ୍କ ଶାଶୁଘରୁ ଯିବ କେମିତି ये पास ही अच्छी नहीं तो किसी पूछी पर सुबह कोइला उन्हें भी चल वो का खेल खेला मुझे बहु की हो राधा कोइला कहीं मुंह बहु है भी और सुबह कोइला उन्हें भी तू बड़ ही जा आ मुंह सब राजी है तू तापर खोजा पड़िला कन्यादान करिवो की राधा कोइला कहीं मो भाई सुधा मो कन्यादान करिवो आ सेउ तो तते खोजा पड़िला ये नई गुण मारी कोटा पड़सवारी सबरे खोजी जाते तू आसी एठी ए बहु ए ताकू कहिलो मो सहित जीव आ तू ठिया है जो चालू कन्यादान करिवो ए चाल